କୁଚିଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ବିଶ୍ୱ ହସ୍ତୀ ଦିବସ ପାଳନ। ବାମରା ବନ୍ୟପ୍ରାଣୀ ବନଖଣ୍ଡର କୁଚିଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ଆଜି ଅଗଷ୍ଟ 12 ତାରିଖ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଇଛି। ହାତୀ ଆମର ସାଥୀ, ପରିବେଶକୁ ରକ୍ଷା କରି ହାତୀର ସୁରକ୍ଷା କରିବା ପାଇଁ ଏକ ଶୋଭାଯାତ୍ରା କୁଚିଣ୍ଡା ସହର ପରିକ୍ରମା କରିଥିଲା। କୁଚିଣ୍ଡା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଗଗନ ବିହାରୀ ମଲ୍ଲିକଙ୍କ ନେତୃତ୍ୱରେ ବନ ବିଭାଗର ସମସ୍ତ କର୍ମଚାରୀ ଶୋଭାଯାତ୍ରାରେ ସାମିଲ ଥିଲେ। ବନ ବିଭାଗର ହସ୍ତୀ ଦିବସ ପାଳନକୁ ଦେଖି କୁଚିଣ୍ଡାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ସମ୍ବଲପୁରରୁ ସରୋଜ ମେହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।